ସନ୍ଧ୍ୟାବେଳ ହେଉ ଅବା ବର୍ଷା ପାଗ, ଯଦି କିଛି ଛଣାଛଣି ମିଳିଯାଏ ମନର ଆନନ୍ଦ କହିଲେ ନ ସରେ। ପୁଣି ନନଭେଜରେ ଯଦି କିଛି ମିଳିଯାଏ ତ ନନଭେଜିଟେରିଆନ ମାନଙ୍କର ତ ମଜା ଆସିଗଲା। ତ ନମସ୍କାର, ମୁଁ ସୁଜାତା ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଜାତାସ୍ କ୍ୟୁଟ୍ ଲାଇଫ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଅଣ୍ଡାରେ ଏକ ରେସିପି ତିଆରି କରିବି, ଯେଉଁଟାକୁ କି ଖାଇବାକୁ ବାହାରେ ଦୋକାନରେ ବହୁତ ଭିଡ଼ ଲାଗିଥାଏ। ଆଜ୍ଞା ହଁ, ଅଣ୍ଡା ଚପ୍। ତ ସେଥିପାଇଁ ମୁଁ ଏଠି ଗୋଟେ କରେଇରେ କିଛି ତେଲ ଗରମ କରି ନେଇଛି। ତେଲ ଗରମ ହେଲା ପରେ ସେଥିରେ ମୁଁ ଜିରା ଆଉ ଶୁଖିଲା ଲଙ୍କାକୁ ଫୁଟେଇ ନେଲି। ଜିରା ଶୁଖିଲା ଲଙ୍କା ଫୁଟିଗଲା ପରେ ସେଥିରେ ଦେଇଥିଲି ଫାଳେ ଆଉ ଟିକେ ଫାଳେରୁ ଆଉ ଟିକେ ପିଆଜ କାଟିକି, ସେଟା ମୋର ଭାଜି ହେଇଗଲା ପରେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରିଥିଲି କିଛି ଚୁନା ମସଲା। ଚୁନା ମସଲାରେ ଅଛି ହଳଦୀ, ଲଙ୍କା ଚୁନା, ମ୍ୟାଗି ମସଲା, ଚିକେନ୍ ମସଲା, ମିଟ୍ ମସଲା। ଆପଣମାନେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆପଣମାନଙ୍କ ମନ ପସନ୍ଦର କିଛି ବି ମସଲା ନେଇପାରିବେ। ଚୁନା ମସଲାକୁ ଧ୍ୟାନ ଦେଇ ଭାଜିବେ ଆଉ ଆଞ୍ଚ ସବୁବେଳେ ଧିମା ରଖିବେ, ନହେଲେ ତ ମସଲାଟି ପୋଡ଼ିଯିବ। ଏଠି ମୁଁ ଟିକେ ପାଣି ଦେଇ ଫୁଟେଇ ନେଇଥିଲି। ପାଣି ମରିଗଲା ପରେ ସେଥିରେ ମୁଁ ଆଡ଼୍ କରିଥିଲି କିଛି ଅଦା, କଞ୍ଚାଲଙ୍କା ଆଉ ରସୁଣର ଛେଚା। ମନେ ରଖନ୍ତୁ, ଆମେ ସବୁବେଳେ ତ ତେଲରେ ଅଦା, କଞ୍ଚାଲଙ୍କା, ରସୁଣ ଛେଚା ଭାଜିଥାଏ, କିନ୍ତୁ ଥରେ ଏମିତି ମୋ ପ୍ରୋସେସ୍ରେ ଭାଜନ୍ତୁ, ଟେଷ୍ଟ ଦ୍ୱିଗୁଣା ହେଇଯିବ। ବହୁତ ହି ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ। ତ ସେଥିରେ କିଛି ପାଣି ଦେଇ ଫୁଟେଇ ନେବା ପରେ ସେଥିରେ ଆଡ଼୍ କରିଥିଲି କିଛି ଟମାଟୋ। ଦେଖନ୍ତୁ ଏଠି ଟିକେ ସିଝିନି, ତ ସିଝିବା ଯାଏଁ ୟାକୁ ଲଗାତାର କଣ୍ଟିନ୍ୟୁଅସଲି ଷ୍ଟର୍ କରିବା, ଭାଜିବା। ଏମିତି କଲେ କ'ଣ ହୁଏ ନା, ଆମର ଏକ ତ ମସଲା ପୋଡ଼ିବନି, ଦୁଇରେ ଟମାଟୋଟା ସିଝି ବି ଯିବ। ତ ସେଥିରେ ଆଡ଼୍ କରିଥିଲି କିଛି ଧନିଆ ପତ୍ର। ଏଇଠି ମୁଁ 5ଟି ଆଳୁକୁ ଆଗରୁ ସିଝେଇକି ଚକଟି ନେଇକି ରଖିଦେଇଥିଲି। ମୋର ମିଡ଼ିୟମ୍ ସାଇଜ୍ର ଆଳୁ ଥିଲା, ତ ତାକୁ ଭଲ ଭାବରେ ମସଲାରେ ଗୋଳେଇକି ଏମିତି ଗୋଟେ ଆଳୁ ଚକଟା ପ୍ରସ୍ତୁତ କରିନେବେ। ଆପଣମାନେ ଆହୁରି କାଠୁଆ ପ୍ରସ୍ତୁତ କରିବେ, କାରଣ ଯେତେ କାଠୁଆ ପ୍ରସ୍ତୁତ କରିବେ ଅଣ୍ଡାରେ ସେପ୍ ଦେବାକୁ ଆମକୁ ସେତେ ସୁବିଧା ହେବ। ତ ଏଠି ମୁଁ ଗୋଟେ ପ୍ଲେଟ୍କୁ ଆଳୁକୁ କାଢ଼ି ନେଇଛି, ତାକୁ ଥଣ୍ଡା କରିବା ପାଇଁ ରଖିଦେଇଛି। ଆଣ୍ଡ ଏଠି ଗୋଟେ କଢ଼େଇ ବସେଇକି, ତ ସେମ୍ କଢ଼େଇ ବସେଇକି ସେଥିରେ ଦେଇଦେଇଛି କିଛି ତେଲ। ଗରମ ହେବା ପାଇଁ ତେଲକୁ ଛାଡ଼ିଦେଲି। ଏଠି ଚାଲନ୍ତୁ ଅଣ୍ଡା ଛାଣିବା ପାଇଁ ଗୋଟେ ବ୍ୟାଟର ତିଆରି କରିନେବା, ଯେଉଁଥିରେ ମୁଁ ଦେଇଛି 4ରୁ 5 ଚାମଚ ବେସନ, କିଛି ଲୁଣ, କିଛି ହଳଦୀ, ୟାକୁ ଦେଇ କିଛି ଲଙ୍କାଗୁଣ୍ଡ ଦେଇ ତାକୁ ଭଲ ଭାବରେ ପ୍ରଥମେ ଗୋଳେଇ ନେବା। ଏଇଭଳି ପ୍ରୋସେସ୍ରେ ଆପଣ ଗୋଳେଇ ନେବେ। ଅଣ୍ଡା ଚପ୍ ଆପଣମାନଙ୍କୁ କେମିତି ଲାଗେ ମୋତେ ନିଶ୍ଚୟ କହିବେ। ଆଉ ସବୁବେଳେ ଘରେ ବନେଇ ଖାଇଲେ ଭଲ, କାରଣ ଫ୍ରେଶ୍ ତେଲରେ ଆମେ ବନେଇ ଥାଉ ତ ଭଲ ଲାଗେ। ତ ଏଇଭଳି ଭାବେ ଗୋଟେ ପତଳା ଘୋଳ ପ୍ରସ୍ତୁତ କରିନେବେ, ନା ବେଶୀ ପତଳା ନା ବେଶୀ ମୋଟା। ହାତରେ କିଛି ତେଲ ଦେଇକି ଅଣ୍ଡାରେ ଏଇଭଳି ଆଳୁକୁ ରଖିକି ସେପ୍ ଦେବେ। ଏଇଠି ମୋ ହଜବେଣ୍ଡ ତିଆରି କରୁଥିଲେ। ଆପଣମାନେ ଯଦି ଦେଖିପାରୁଥିବେ, ନୋଟିସ୍ କରିପାରୁଥିବେ, ସେ ତ କ୍ୟାମେରା ବିଷୟରେ ଏତେ ଜାଣିପାରୁନଥିଲେ, କେମିତି କ'ଣ ଦେଖେଇବି, କ୍ୟାମେରା ତାଙ୍କୁ ଦେଖାଯାଉନଥିଲା, ତ ମୁଁ ତାଙ୍କୁ ହେଲ୍ପ କରିଦେଉଥିଲି। ସେ ବହୁତ ହେଲ୍ପିଂ ନେଚରର, ମୋତେ ଏଇଠି ବହୁତ ହେଲ୍ପ କରିଥିଲେ। ସିଏ ଗଲା ପରେ ଯାଇନଥିଲେ, ସାଇଡ଼୍କୁ ଆସିଲା ପରେ ମୁଁ ମୋର ଅଣ୍ଡାରେ ସେପ୍ ଦେବା ଆରମ୍ଭ କରିଥିଲି। ଏଇଭଳି ଭାବରେ ଆପଣ ଠିକ୍ ଆଳୁକୁ ଅଣ୍ଡା ଉପରେ ରଖି ଅଣ୍ଡାକୁ 2 ଫାଳ କରି କାଟି ନେଇଥିବେ। ଏଠି ମୁଁ ନେଇଥିଲି 4ଟି ଅଣ୍ଡା, ତ ଅଣ୍ଡା ଉପରେ ଏଇଭଳି ଆଳୁକୁ ରଖିବେ। ତାକୁ ସେପ୍ ଦେଲା ପରେ ବେସନରେ ବୁଡ଼େଇ ତାକୁ ଏଇଭଳି ଭାବରେ ଛାଣିବେ, ଯେଉଁ ବ୍ୟାଟରଟା ଆମେ ତିଆରି କରିଥିଲେ। ତ ମୁଁ ଏଇଭଳି ଭାବରେ ବ୍ୟାଟରରେ ବୁଡ଼େଇ ତା ଅଣ୍ଡାକୁ ଏଇଭଳି ଭାବରେ ତେଲରେ ପକାଇ ଦେଇଛି। ତେଲ ଗରମ ହେଲା ପରେ ଏଠି ପୁଣି ମୋ ହଜବେଣ୍ଡ ଆସିଗଲେ ମୋତେ ହେଲ୍ପ କରିବାକୁ। ତ ସେ ତାଙ୍କର ଏଇଠି ଅଣ୍ଡାକୁ ଭଲ ଭାବରେ ଛାଣିବାକୁ ଲାଗିଲେ, ଏପଟ ସେପଟ କରିକି ତେଲ ଉପରେ ଦେଇକି। ଆପଣମାନେ ଏଇଭଳି ପ୍ରୋସେସ୍ରେ ପ୍ରାୟ 4ରୁ 5 ମିନିଟ୍ ଅଣ୍ଡାକୁ ଏପଟ ସେପଟ କରି ଛାଣିବେ। ଦରକାର ପଡ଼ିଲେ 6-7 ମିନିଟ୍ ଛାଣିଦେବେ, କିନ୍ତୁ ବିଲକୁଲ ଛାଡ଼ିବେନି। ଆଞ୍ଚକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଣିବେ। ତ ଏଇଭଳି ଭାବେ ମୁଁ ଛାଣି ନେଇଥିଲି ମୋର ଅଣ୍ଡା ଚପ୍, ଆଣ୍ଡ ମୋର ଏଠି ରେଡ଼ି ହେଇଯାଇଥିଲା ଅଣ୍ଡା ଚପ୍। ଆପଣମାନଙ୍କୁ ଅଣ୍ଡା ଚପ୍ କେମିତି ଲାଗେ ଆଣ୍ଡ ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ଟେ କରିବେ। ବାଏ ବାଏ।